ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ପରିବର୍ତ୍ତନ କ'ଣ? ପଦାର୍ଥର ପରିବର୍ତ୍ତନ କ'ଣ? ତୁମେ ଜାଣିଥିବ, ତୁମ ଚାରିପାଖରେ ନିତିଦିନିଆ ଜୀବନରେ ତୁମେ ବହୁତ ପ୍ରକାର ପରିବର୍ତ୍ତନ ଦେଖିଛ। ଆଚ୍ଛା କହିଲ, କି କି ପରିବର୍ତ୍ତନ? ହଁ, ତୁମେ ଠିକ୍ କହିଛ। ମା ଯେତେବେଳେ ଭାତ ରାନ୍ଧନ୍ତି ଦେଖିଥିବ, ଜଳ ବାଷ୍ପ ହୋଇ ଉପରକୁ ଯାଏ। ଅର୍ଥାତ୍ ଜଳର ବାଷ୍ପୀୟ ଅବସ୍ଥା ସେଇଟା। ଜଳର ବାଷ୍ପୀୟ ଅବସ୍ଥା, ଅର୍ଥାତ୍ ଜଳ ପରିବର୍ତ୍ତିତ ହେଉଛି ବାଷ୍ପକୁ। ଏବଂ ଠିକ୍ ସେହିପରି ବରଫ ପରିବର୍ତ୍ତନ ହୁଏ ଜଳକୁ। ଆମେ ଯଦି କାଠ ଦେଖୁଥିବ ଜଳିବାର, କାଠ ଜଳିକି ପାଉଁଶ ହୋଇଯାଏ। ତୁମେ ମା ମାନେ ଯେତେବେଳେ ବାଇଗଣ କାଟନ୍ତି ଦେଖିଥିବ, ଗୋଟେ ପରିବର୍ତ୍ତନ ହୁଏ ବାଇଗଣରେ। ବାଇଗଣଟା ସେଟା ନେଳିଆ ପଡ଼ିଯାଏ, କଳା ପଡ଼ିଯାଏ। ଏବଂ ତୁମେ ଯଦି ପଖାଳ ଭାତ କେବେ ଖାଇଛ, ଜାଣିଥିବ, ଭାତ ପରିବର୍ତ୍ତିତ ହୁଏ ପଖାଳ ଭାତ, ଖଟାକୁ ଖଟା ହୋଇଯାଏ। ଏସବୁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଅଛି। ଏ ସବୁ ପ୍ରକାର ପରିବର୍ତ୍ତନକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଅନ୍ୟଟି ହେଲା ରାସାୟନିକ ପରିବର୍ତ୍ତନ। ଆଚ୍ଛା ପିଲାମାନେ, ଭୌତିକ ପରିବର୍ତ୍ତନ କ'ଣ? ମନେ ରଖ, ଭୌତିକ ପରିବର୍ତ୍ତନ ହେଉଛି ପ୍ରତ୍ୟାବର୍ତ୍ତୀ। ଅର୍ଥାତ୍ ଭୌତିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ତାହା ପୂର୍ବ ଅବସ୍ଥାକୁ ଫେରି ଆସିବାର ସମ୍ଭାବନା ଅଛି। ଦ୍ୱିତୀୟ ପରିବର୍ତ୍ତନ ହେଉଛି ରାସାୟନିକ ପରିବର୍ତ୍ତନ। ଏଇଟା ହେଉଛି ଅପ୍ରତ୍ୟାବର୍ତ୍ତୀ, ଅର୍ଥାତ୍ ଏହା ପୂର୍ବ ଅବସ୍ଥାକୁ ଫେରି ଆସେ ନାହିଁ। ଏବଂ ଭୌତିକ ପରିବର୍ତ୍ତନରେ ପଦାର୍ଥର ଭୌତିକ ଧର୍ମ, କେବଳ ଭୌତିକ ଧର୍ମର ପରିବର୍ତ୍ତନ ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ଉଭୟର ପରିବର୍ତ୍ତନ ହୋଇଥାଏ। ଆଚ୍ଛା ପିଲାମାନେ, ତୁମକୁ ମୁଁ ଏ ଗୋଟିଏ ସାରଣୀ ଦେବି। ଏ ସାରଣୀରୁ ତୁମେ ପରିବର୍ତ୍ତନ ଗୁଡ଼ାକ ଭଲ କରି ଦେଖିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଭିତରେ ଗୋଟେ ତୁଳନା କରିବା। ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଅର୍ଥାତ୍ ଏହି ପରିବର୍ତ୍ତନକୁ ବିପରୀତ ଦିଗରେ କାର୍ଯ୍ୟ କଲେ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରିଆସେ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ। ଆଚ୍ଛା, ଭୌତିକ ପରିବର୍ତ୍ତନ, ଏଥିରେ ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଓଜନର ହ୍ରାସ ବା ବୃଦ୍ଧି ହୋଇଥାଏ। ଭୌତିକ ପରିବର୍ତ୍ତନରେ ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ଉତ୍ତାପର ହ୍ରାସ ବା ବୃଦ୍ଧି ଘଟିଥାଏ। ଏହି ପରିବର୍ତ୍ତନ, ଭୌତିକ ପରିବର୍ତ୍ତନରେ ପଦାର୍ଥ ରାସାୟନିକ ପଦାର୍ଥର ଧର୍ମର କୌଣସି ପରିବର୍ତ୍ତନ ହୁଏ ନାହିଁ। କେବଳ ଭୌତିକ ଧର୍ମ, ଅର୍ଥାତ୍ ଅବସ୍ଥା, ବର୍ଣ୍ଣ, ଗନ୍ଧ ଇତ୍ୟାଦିରେ ପରିବର୍ତ୍ତନ ହୋଇଥାଏ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଧର୍ମ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହୋଇଥାଏ। ତାହେଲେ ଏସବୁ ସରିଲା ପିଲେ, ତୁଳନା ସରିଲା। ଆମେ ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ପଢ଼ିବା।